ବାମରା ବ୍ଲକ ବାବୁନିତିମାଲ ପଞ୍ଚାୟତ ଅନ୍ତର୍ଗତ ମହାପାତ୍ର ବଲଣ୍ଡା ଗ୍ରାମରେ ବର୍ଷା କରାଇବା ପାଇଁ ଇନ୍ଦ୍ର ପୂଜା ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବର୍ତ୍ତମାନ ଖରିଫ ଧାନ ଚାଷ ଚାଲିଥିବା ବେଳେ ଗତ ପ୍ରାୟ ଏକ ମାସରୁ ଆଦୌ ବର୍ଷା ହେଉନାହିଁ। ଫଳରେ ଜମି ଫାଟି ଆଁ କରିଥିବା ବେଳେ ଚାଷୀକୁଳ ନିରାଶ ହୋଇପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ଷା କରାଇବା ପାଇଁ ଗୁରୁବାର ଦିନ ମହାପାତ୍ର ବଲଣ୍ଡା ଜଗନ୍ନାଥ ମନ୍ଦିରରେ ଇନ୍ଦ୍ର ପୂଜା ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଏଥିରେ ମୁଖ୍ୟ କର୍ତ୍ତା ଭାବେ ଭୂପେନ୍ଦ୍ର ପ୍ରୋସେଟ ଓ ଅମୂଲ୍ୟ ପ୍ରୋସେଟ ଉପସ୍ଥିତ ଥିବା ବେଳେ ସ୍ଥାନୀୟ ପୂଜକ ସୁରେଶ ପାଣିଗ୍ରାହୀ, ରମାକାନ୍ତ କର ଓ ପ୍ରୀତିଶ ପାଣିଗ୍ରାହୀ ଦେବ ଆବାହନ, କଳସ ପୂଜନ, ପୁଷ୍ପାଞ୍ଜଳି, ହୋମଯଜ୍ଞ, ଆହୁତି ଆଦି ସମ୍ପାଦିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୁଲୁ ପାଣିଗ୍ରାହୀ, ସରପଞ୍ଚ ଗିରୀଶ ଚନ୍ଦ୍ର ସା, ଝୁନା ନାୟକ, ରାଜକୁମାର ନାୟକ ଓ ଦୁଷ୍ମନ୍ତ ମହାନ୍ତିଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ।